ୱାକାଥନ୍ ଜରିଆରେ ହ୍ୟାଣ୍ଡଲୁମ୍ ଡେ ପାଳନ ରାଜ୍ୟର ବୁଣାକାର ଏବଂ କାରିଗରମାନଙ୍କର ଅମୂଲ୍ୟ ହସ୍ତତନ୍ତ କଳାକୁ ପ୍ରୋତ୍ସାହିତ କରିବ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲ୍ଡ ପକ୍ଷରୁ ସ୍ଥାୟୀ ଫ୍ୟାସନ୍କୁ ପ୍ରୋତ୍ସାହିତ କରିବା, ସ୍ଥାନୀୟ କାରିଗରମାନଙ୍କୁ ସମର୍ଥନ କରିବା ଏବଂ ଆମର ଐତିହ୍ୟ ହସ୍ତତନ୍ତକୁ ସୁଦୂରବ୍ୟାପୀ କରିବା ପାଇଁ ଏକ ୱାକାଥନ୍ ଆୟୋଜନ କରୁଛି। ପାରମ୍ପରିକ ହସ୍ତତନ୍ତ ବୁଣାଶୈଳୀକୁ ସଂରକ୍ଷଣ କରିବା, ପରିବେଶ ଅନୁକୂଳ ଫ୍ୟାସନ୍କୁ ପ୍ରୋତ୍ସାହିତ କରିବା ଏବଂ ସ୍ଥାନୀୟ ବୁଣାକାର ସମ୍ପ୍ରଦାୟକୁ ସଶକ୍ତ କରିବା ଏହି ୱାକାଥନ୍ର ଲକ୍ଷ୍ୟ। ଓଡ଼ିଶାର ହସ୍ତତନ୍ତ ପିନ୍ଧି ଭୁବନେଶ୍ୱର ଶିଖର ଚଣ୍ଡୀ ଛକରେ ଚାଲିବେ ଓଡ଼ିଆ ମହିଳା। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲ୍ଡ ପକ୍ଷରୁ ଜାତୀୟ ହସ୍ତତନ୍ତ ଦିବସ ପାଳନ ଉପଲକ୍ଷେ ନିଆରା କାର୍ଯ୍ୟକ୍ରମ ୱାକାଥନ୍ ଅଗଷ୍ଟ 4 ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଅନୁଷ୍ଠିତ ହୋଇଥିଲା ଏଭଳି ଏକ ଅନୁରୂପ କାର୍ଯ୍ୟକ୍ରମ। ତେବେ ଅଧିକ ଆଲୋଚନା ପାଇଁ ପୁରା ଚିତ୍ର ଦେଖାଇବାକୁ ଆମେ ଆପଣଙ୍କୁ ଶିଖର ଚଣ୍ଡୀ ଛକ ନେଇଯାଉଛୁ। ସେଠାରୁ ଆମ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କିଭଳି ଦେଖୁଛନ୍ତି କାହିଁକିନା ସ୍ୱାଭିମାନୀ ଓଡ଼ିଆ ମହିଳା ଯେଉଁମାନେ ରହିଛନ୍ତି ସମସ୍ତେ ଆଜି ଆମ ହସ୍ତତନ୍ତ, ଆମ କଳା, ଆମ ସଂସ୍କୃତିକୁ ପରିଧାନ କରି ୱାକାଥନ୍ରେ ସାମିଲ ହୋଇଛନ୍ତି? ଅନେକ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହେଁ, ହ୍ୟାଣ୍ଡଲୁମ୍ ଡେ ସରିଯାଇଛି କିନ୍ତୁ ଇଏ ଗୋଟେ ନିଆରା ପ୍ରକାର କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକଟି ମହିଳା ଯାହା ଓଡ଼ିଶାର ପରମ୍ପରା ସଂସ୍କୃତି ସହିତ ଯେଉଁଗୁଡ଼ିକ ଜଡ଼ିତ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି ଏବଂ ବସ୍ତ୍ର ପରିଧାନ କରି ୱାକାଥନ୍ କରିବେ। ଇଏ ହେଉଛି ତାର ଚିତ୍ର। କ୍ୟାମେରା ପର୍ସନ୍ ଶୁଭନ୍ତୁ କହିବେ ଆପଣଙ୍କୁ ଭିଜୁଆଲ୍ ଦେଖାଇବେ। ଇଏ ହେଉଛି ଶିଖର ଚଣ୍ଡୀ ନିକଟର ଦୃଶ୍ୟ। ଅନେକ ମହିଳା ଏଥିରେ ସାମିଲ ହୋଇଛନ୍ତି। ଜାତୀୟ ହସ୍ତତନ୍ତ ଦିବସ ଓଡ଼ିଶା ର ଯେତେବେଳେ ପାଳନ ସରିଛି, ସ୍ୱାଭିମାନୀ ଓଡ଼ିଶା, ଓମେନ୍ସ ୱାର୍ଲ୍ଡ ଏବଂ ପଞ୍ଜୀକୃତ ଟ୍ରଷ୍ଟ, ବିଭିନ୍ନ ଫ୍ୟାସନ୍ ଡିଜାଇନିଂ ସଂସ୍ଥା ମିଳିମିଶି ସମସ୍ତେ ଐତିହ୍ୟ ସଂସ୍କୃତିକୁ କିଭଳି ହସ୍ତତନ୍ତକୁ ବିଭିନ୍ନ ଦେଶବ୍ୟାପୀ ପ୍ରଚାର ପ୍ରସାର ପାଇଁ ଗୋଟେ ନିଆରା ଆୟୋଜନ କରାଯାଇଛି କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ୍, ୱାକାଥନ୍ କରାଯାଉଛି, ହ୍ୟାଣ୍ଡଲୁମ୍ ଡେ ସରିଯାଇଛି କିନ୍ତୁ ଆଜି ଆପଣମାନେ ସଣ୍ଡେ ଅଛି ଏବଂ ୱାକାଥନ୍ରେ କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି, କେମିତି ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କ ୟୁ ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲ୍ଡ ଏତେ ସୁନ୍ଦର ୱାକାଥନ୍ ଅର୍ଗାନାଇଜ୍ କରିବା ପାଇଁ। ଇଟ୍ସ ଏ ରିଏଲି ଗ୍ରେଟ୍ ଇନିସିଏଟିଭ୍। ଲାଷ୍ଟ ଟାଇମ୍ ବି ବହୁତ ଗ୍ରାଣ୍ଡ ଇଭେଣ୍ଟ କରିଥିଲେ ଏଇଠି। ମୋ ମଦର ଇନ୍ ଲ' ସ୍ପନ୍ଦିତାର ଫାଉଣ୍ଡର ସସ୍ମିତା ହୋତା, ଯିଏକି ଲାଷ୍ଟ ଟାଇମ୍ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ଏଇଥିରେ, ଅନ୍ଫର୍ଚୁନେଟ୍ଲି ସେ ଏଥରକ ନାହାନ୍ତି, ବଟ୍ ତାଙ୍କର ଲଭିଙ୍ଗ ମେମୋରିରେ ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲ୍ଡ ଏଇଟା ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ଆଇ ୱୁଡ୍ ଲାଇକ୍ ଟୁ ଥ୍ୟାଙ୍କ ଆମର ୱିଭର୍ସ, ଆର୍ଟିସିଆନ୍ସ, ଯାହା ପାଇଁ ଓଡ଼ିଶାର ହସ୍ତତନ୍ତ ହସ୍ତକଳାକୁ ଆଜିକୁ ଆମେ ବଜାଇ ରଖୁଛେ ଆଣ୍ଡ ଆଗକୁ ବଢ଼ଉଛେ, ଦେଶ ବିଦେଶରେ ଆମେ ତାକୁ ପ୍ରମୋଟ୍ କରୁଛେ। ୱେର୍ ୟୋର୍ କଲ୍ଚର୍, ଥ୍ୟାଙ୍କ ୟୁ ସୋ ମଚ୍। କେତେ ଗର୍ବ ଅନୁଭବ ହେଉଛି ଏମିତି ନିଜ କଲଚର୍କୁ ବା ନିଜ ଟ୍ରାଡିସନ୍କୁ ଆପଣ କଷ୍ଟ୍ୟୁମ୍ ମଧ୍ୟ ପିନ୍ଧିକି ଆସିଛନ୍ତି ଏଥିରେ ୱାକାଥନ୍ କରିବା, କେତେ ଗୋଟେ ଟପ୍। ଆମେ ଅଲଗା ଟାଇପ୍ର ତ ଥିମ୍ଡ ଇଭେଣ୍ଟସ୍ ହୁଏ, ଆମର ଏନି କାଇଣ୍ଡ ଅଫ୍ ଫଙ୍କସନ୍ସ ହୁଏ, ବଟ୍ ଏଇଟା ଗୋଟେ ବହୁତ ଡିଫରେଣ୍ଟ ହେଉଛି। ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେକୁ ପ୍ରମୋଟ୍ କରୁଛେ ଆଣ୍ଡ ମୋଷ୍ଟଲି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍। ୟୁ କ୍ୟାନ୍ ସି ଆଇ ଏମ୍ ୱେରିଂ ଅ ସମ୍ବଲପୁରୀ ଓଡ଼ିଶା ୱିଭ୍ ପୋଡ଼ାକୁମ୍ଭ ପାଟ ୱିଥ୍ ଅ ଭେରି ଫାଇନ୍ ଆର୍ଟ ଅଫ୍ ଓଡ଼ିଶା ପଟ୍ଟଚିତ୍ର ୱିଥ୍ ଅ ଫ୍ୟୁଜନ୍ ଅଫ୍ ଫାଇନ୍ ଆର୍ଟ। ତ ଆମ ନିଜର ସ୍ପନ୍ଦିତାରେ ଲାଇକ୍ ୱି ହାଭ୍ 120 ଆର୍ଟିସିଆନ୍ସ, ଯାହାଙ୍କ ପାଇଁ ଆମେ ଆଜି ଆମର ଓଡ଼ିଶାର କଳାକୁ ଆଗକୁ ବଢ଼ଉଛେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ନିଜ ବୁଣାକାରମାନଙ୍କୁ ଓ ତାଙ୍କ ସୁନ୍ଦର କାରୁକାର୍ଯ୍ୟ, ତାଙ୍କର କଳାକୃତି, ଯେଉଁଥିପାଇଁ ଓଡ଼ିଶାକୁ ଆମେ ଦେଶ ବିଦେଶରେ ଏତେ ସୁନ୍ଦର ଭାବରେ ପ୍ରକାଶିତ କରିପାରୁଛେ। ଥ୍ୟାଙ୍କ ୟୁ ସୋ ମଚ୍। ଭାବରେ ଆଉ କିଛି ଦୃଶ୍ୟ ଦେଖାଇବେ ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଦେଖିପାରୁଛୁ ଅନେକ ମହିଳା ମଧ୍ୟ ସାମିଲ ହୋଇଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ମ୍ୟାଡାମ୍, ହ୍ୟାଣ୍ଡଲୁମ୍ ଡେ ସରିଛି କିନ୍ତୁ ଆପଣ ଆଜି ଗୋଟେ ନିଆରା ପ୍ରକାର ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେସନ କରୁଛନ୍ତି, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଉ ଏଇଟା ମୋର ସେକେଣ୍ଡ ମାରାଥନ୍ ଏସ୍ଓଡବ୍ଲ୍ୟୁ ତରଫରୁ। ଆଉ ଆମେ, ମୁଁ, ମୋ ଭଉଣୀ, ମୋ ସାଙ୍ଗମାନେ ବହୁତ ଆସିକି ଏଠି ଏନ୍ଜୟ କରୁଛୁ। ଆଉ ସବୁଠୁ ବଡ କଥା ହେଲା ଆମେ ଓଡ଼ିଶୀ ପିନ୍ଧିକି ଆସିଛୁ, ଆଉ ଓଡ଼ିଶୀ ପିନ୍ଧିକି ନାଚୁଛୁ ଆଉ ଚାଲିବୁ। ପ୍ରଚାର ପ୍ରସାର କେତେ ଆବଶ୍ୟକତା ଅଛି, ଆପଣମାନେ ମଧ୍ୟ ଗୋଟେ ନିଆରା ପ୍ରୟାସ। ଏବେ ଲାଷ୍ଟ 4 ଦିନ ଦିଲ୍ଲୀରେ ହେଇଥିଲା, ଦିଲ୍ଲୀରେ ବି ମୋ ସାଙ୍ଗମାନେ ସମସ୍ତେ ଜଏନ୍ କରିଥିଲେ, ଆଉ ମୁଁ ସେମାନଙ୍କୁ ପର୍ସନାଲ ରିକ୍ୱେଷ୍ଟ କରିଥିଲି ଜଏନ୍ କରିବା ପାଇଁ, ଆଉ ଆଜି ମୁଁ କରୁଛି। ମୁଁ ତ ବହୁତ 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 ଏକ୍ସାଇଟେଡ୍ ଅଛି, ଆଉ ମୋତେ ଆଇ ଏମ୍ ଫିଲିଂ ଗ୍ରେଟ୍ ଦ୍ୟାଟ୍ ଆଇ ଏମ୍ ଏନ୍ ଓଡ଼ିଆ।
ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ବେଶ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ନିଜ କଷ୍ଟ୍ୟୁମ୍ ମଧ୍ୟ ଦେଖାଇବାକୁ ଚାହିଁ ଦେଖନ୍ତୁ ସମସ୍ତେ ଟ୍ରାଡିସନାଲ କଷ୍ଟ୍ୟୁମ୍ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି ଏବଂ ଏଥିରେ ୱାକାଥନରେ ସାମିଲ ହେବେ ମ୍ୟାଡମ୍ ବହୁତ ଭଲ ଲାଗୁଛି ଆଉ ଆକ୍ଚୁଆଲି ଏଇଟା ସମ୍ବଲପୁରୀ ଆମର ଯୋଉ ଆମର ହଉଛି କଣ ପ୍ରାଧାନ୍ୟ ପୋଷାକ ଆମେ ତାକୁ ଆଜି ସମସ୍ତେ ଏଠି ପିନ୍ଧିକି ସବୁ ୱେଭର ଭାଇ ଭଉଣୀ ମାନଙ୍କୁ ଆଜି ସମସ୍ତଙ୍କୁ ଆମେ ଏଠି ଉତ୍ସାହିତ କରୁଛୁ ସେଥିପାଇଁ ବହୁତ ଖୁସି ଲାଗୁଛି ଏଇ ୱାକାଥନଟା ଏମିତି ପ୍ରତିବର୍ଷ ହେବା ଦରକାର ଆଉ ସମସ୍ତେ ଏଥିପାଇଁ ମଧ୍ୟ ବହୁତ ଉତ୍ସାହିତ ହେଇକି ଆସିଛନ୍ତି ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ସବୁ ଆରେଞ୍ଜମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ସବୁ ୱେଭର ଭାଇ ଭଉଣୀ ମାନଙ୍କୁ ଆମେ ସମସ୍ତେ ଏଇ ମାଧ୍ୟମରେ ଉତ୍ସାହିତ କରିବା ଯେ ଆମ ସମ୍ବଲପୁରୀ ଆମ ଓଡ଼ିଶା ହ୍ୟାଲୋ ମୁଁ ଫରେନ୍ ରହେ ଫର୍ ଦ ଫର୍ଷ୍ଟ ଟାଇମ୍ ମୁଁ ଆସିଛି ଓଡ଼ିଶାରେ ଏଇ ପ୍ରୋଗ୍ରାମଟାରେ ଭାଗ ନେଇଛି ଇଟ୍ସ ଅ ପ୍ରିଭିଲେଜ୍ ୟୁ ନୋ ୱେନ୍ ୱି ଆମେ ଯେବେ ବାହାରେ ରହୁ ବହୁତ ଖୁସି ଲାଗେ ବଟ୍ ଓଡ଼ିଶାରେ ରହି ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ଭଳିଆ କରିବା ବହୁତ ବଡ଼ କଥା ଇଟ୍ସ ଏନ୍ ଅପରଚ୍ୟୁନିଟି ମୋ ପାଇଁ କି ଆଇ ଅଲୱେଜ୍ ୱିଲ୍ ଚେରିଶ୍ ମୁଁ ସବୁବେଳେ ମୋର ଫର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଯାହା ହଉ ମୁଁ ମାନେ ମୋ ଜନ୍ମମାଟିକୁ ଫେରି ଆସିଛି ମୋ ଜନ୍ମମାଟିରେ ମୋର ଯୋଉ ଖୁସି ସେଟା ମତେ ବହୁତ ମିଳୁଛି ନିହାତି ଭାବରେ ଆମେ ପୁରା ଯେମିତି ପ୍ରତିକ୍ରିୟା ନେଉଥିଲେ ଆଉ ଆପଣଙ୍କୁ ଚିତ୍ର ମଧ୍ୟ ମୁଁ ଦେଖାଉଥିଲି ବେଶ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ହ୍ୟାଣ୍ଡଲୁମ୍ ଡେ ଯେହେତୁ ସରିଯାଇଛି କିନ୍ତୁ ଇଏ ଗୋଟେ ନିଆରା ପ୍ରୟାସ ଜାରି ରହିଛି ଏବଂ ହ୍ୟାଣ୍ଡଲୁମ୍ ଡେ ର ସେଲିବ୍ରେସନ କରାଯାଉଛି ଏବଂ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିଛନ୍ତି ଏବଂ ୱାକାଥନ୍ ପାଇଁ ପ୍ରସ୍ତୁତ ଅଛନ୍ତି ବିଦ୍ୟୁତ୍ ପ୍ରଭା ନିହାତି ଭାବରେ ଚିନ୍ମୟୀ ଯେଉଁଭଳି ଭାବେ ପୁରା ଚିତ୍ର ଦେଖାଉଥିଲେ ସମସ୍ତେ ଆମ ପରମ୍ପରା ଆମ କଳା ଆମ ସଂସ୍କୃତିକୁ ସମ୍ମାନ ଦେଇଛନ୍ତି ଆମ ହସ୍ତତନ୍ତକୁ ପରିଧାନ କରିଛନ୍ତି ଏବଂ ୱାକାଥନ୍ରେ ସାମିଲ ହୋଇଛନ୍ତି ଏବଂ ପ୍ରତିକ୍ରିୟାରୁ ହିଁ ଜଣାପଡ଼ୁଥିଲା କି ସେମାନେ କେତେ ଖୁସି ଅଛନ୍ତି କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ ଏଇ ଡେକୁ ନେଇ ଡେ ସରିଯାଇଛି ହ୍ୟାଣ୍ଡଲୁମ୍ ଡେ କିନ୍ତୁ ଆଜି ସେମାନେ ପୁରା ସେଲିବ୍ରେଟ୍ କରୁଛନ୍ତି ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ତମାମ ଆଲୋଚନା ପାଇଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ